ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ମୋମେଣ୍ଟ ସେୟାର କରିବି। ମୋର ଆଶା, ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖ। ସାଙ୍ଗମାନେ, ମୋ ଝିଅର ଏକୋଇଶିଆ ପାଇଁ ମୋ ଭଣଜା ଭାଣିଜୀ ସମସ୍ତେ ଆସିଥିଲେ। ଆଉ ଏକୋଇଶିଆ କାମ ସରିବା ପରେ ମୋ ଭଣଜା ଭାଣିଜୀ, ପୁତୁରା ଝିଆରୀ କହିଲେ, "ଦାଦା, ମାମୁଁ, ଆମକୁ କେଉଁଠି ଗୋଟେ ବୁଲିବା ପାଇଁ ନେଇକି ଚାଲ, ଆମେ ବୁଲିବା ପାଇଁ ଯିବୁ।" ମୁଁ କହିଲି, "ଆରେ, ଏଠି ବୁଲିବା ପାଇଁ କେଉଁ ଜାଗା ଅଛି ବୁଲିବା ପାଇଁ ଯିବୁ?" କହିଲେ, "କିଛି ନହେଲେ ନାହିଁ, ଏଠିକାର ସମୁଦ୍ର କୂଳ ଅଛି, ସମୁଦ୍ର କୂଳକୁ ବୁଲିବା ପାଇଁ ଯିବା। ଆଉ ସମୁଦ୍ର କୂଳକୁ ବୁଲିବା ପାଇଁ ଗଲେ ବହୁତ ଭଲ ଲାଗିଥାଏ।" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, ଚାଲ ବୁଲିବା ପାଇଁ ଯିବା।" ପରେ ମୁଁ ସମସ୍ତଙ୍କୁ ନେଇ ବାହାରି ଆସିଲି ଆମ ବାଲିଆପାଳର କି ଯମୁନାଶୁଳ ଗ୍ରାମ, ଯମୁନାଶୁଳ ଆଇଭି ବୋଲି କହିଥାନ୍ତି, ସେଠିକାର ସମୁଦ୍ର କୂଳକୁ ଆମେ ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଆସିକି ଦେଖିଲା ପରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆମେ ତ ସବୁବେଳେ ସମସ୍ତେ ରହିନଥାଉ ଘରେ, ବାହାରେ ରହିଥାଉ। ତାପରେ ମୁଁ ଆଜି ଆସିକି ଯେତେବେଳେ ଦେଖିଲି, ବହୁତ କିଛି ଚେଞ୍ଜ ହେଇଯାଇଛି ଆଉ ଖୁସି ମଧ୍ୟ ଲାଗିଲା। ବହୁତ ସୁନ୍ଦର ଥିଲା ଏ ନେଚରର ଦୃଶ୍ୟ। ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ସୃଷ୍ଟିରେ ପ୍ରକୃତିର ଇଏ କେତେ ସୁନ୍ଦର ଉପହାର ଆମ ମଣିଷମାନଙ୍କ ପାଇଁ। ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ ନା? ଦେଖନ୍ତୁ, ବହୁତ ସାରା ନୌକା ମଧ୍ୟ ରହିଛି ଏଠି। ଦେଖିଲା ବେଳକୁ ଗୋଟେ ମନ ଭିତରେ ଅଲଗା ପ୍ରକାର ଫିଲ୍ ଆସୁଛି। ବହୁତ ଭଲ ଲାଗୁଛି ଆସିଲା ପରେ ଏଠିକି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ନୌକା ଏଠି ଅଛି। ନୌକା ସବୁ ଏମିତି ଦିନବେଳା କୂଳରେ ଆସି ଲାଗିକି ରହିଥାଏ। ତାପରେ ମତ୍ସ୍ୟଜୀବୀମାନେ ତାଙ୍କ ସମୟ ହେଲେ ସେମାନେ ମାଛ ଧରିବା ପାଇଁ ଯାଆନ୍ତି। ଆପଣମାନେ ବି କେବେ ଆସନ୍ତୁ, ମାଛ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ଦେଖୁଛନ୍ତି ନା, କେତେ ସୁନ୍ଦର ନଜାରା ଏଠି ରହିଛି। ଆଉ ମୁଁ ଆପଣମାନଙ୍କୁ ଦେଖିବି ନାଲି କଙ୍କଡ଼ା। ଦେଖନ୍ତୁ, ଦୂରରୁ କି ଦେଖାଯାଇ ନପାରେ, ଭଲକି ଜୁମ୍ କରିକି ଭଲକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଭଲକି ଦେଖିଲେ ଜାଣିପାରିବେ କେତେ ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ, ପୁରା ନାଲି ନାଲି କଙ୍କଡ଼ା ସବୁ ବୁଲୁଛନ୍ତି। ଏକଦମ ନାଲି ହେଇଯାଇଛି ସମୁଦ୍ର କୂଳଟି। ବହୁତ ବଢ଼ିଆ ଲାଗିଲା ଆସିକିରି। ଏବେ ଚାଲନ୍ତୁ, ଆମେ ଯିବା ସମୁଦ୍ର କୂଳ ଆଡ଼କୁ ମାଡ଼ି ଯିବା। ହେଇ ଦେଖନ୍ତୁ, ଏମାନଙ୍କର କ'ଣ ସବୁ ଦୁଷ୍ଟାମି ଦେଖନ୍ତୁ। ମୁଁ ୟାଙ୍କ ସାଙ୍ଗରେ କିଛି ସମୟ ନ ରହିଲି ବୋଲି ପୁଣି ଲେଉଟିକି ପଳେଇ ଆସିଲେ। ଦୌଡ଼ି ଦୌଡ଼ି ଯାଉଥିଲେ, ଲେଉଟି ପଳେଇ ଆସିଲେ। ଏମାନେ ହେଉଛନ୍ତି ମୋ ଭଣଜା ଭାଣିଜୀ, ପୁତୁରା ଝିଆରୀ। ଏଇଟା ତ କ'ଣ ଜାଣିଛନ୍ତି? ଏଇଟା ହେଉଛି ଲଙ୍ଗରଟା। ଏଇ ଦେଖନ୍ତୁ, ଆସି ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ଓମ୍ ସମୁଦ୍ର ଦେବାୟ ନମୋ ନମଃ। ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଏ ଖୋଲା ଆକାଶ ତଳେ, ଖୋଲା ପବନରେ ମନକୁ ଆସୁଥିବା ବହୁତ ସାରା ପ୍ରଶ୍ନ ଗୁଡ଼ିକ କୁଆଡ଼େ ଉଭାନ ହେଇଗଲା। ବହୁତ ଶାନ୍ତି ଲାଗିଲା ମନକୁ। ଆପଣମାନେ ବି ଆସନ୍ତୁ, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣମାନେ ବହୁତ ସାରା ସି ବିଚ୍ ବୁଲିଥିବେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ନିଆରା ଏବଂ ଅଲଗା। ମୋର ଆଶା, ଆଜିର ଏ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଆଉ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ ଆଜିର ଏ ମୋମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ନୂଆ କଥା ନେଇ, ନୂଆ ଭିଡ଼ିଓ ସହ। ରହୁଛି। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।